ବ୍ରହ୍ମପୁର ମହାନଗର ନିଗମ 9 ନମ୍ବର ୱାର୍ଡର ଅଙ୍ଗନବାଡ଼ି କର୍ମୀ ଏବେ ଭିଜିଲାନ୍ସ ଜାଲରେ। ଏକକାଳୀନ 6ଟି ସ୍ଥାନରେ ଚାଲିଛି ଭିଜିଲାନ୍ସ ବିଭାଗର ରେଡ୍। ଜାଲରେ ଅଙ୍ଗନବାଡ଼ି କର୍ମୀ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବ୍ରହ୍ମପୁର ମହାନଗର ନିଗମ ୱାର୍ଡ ନମ୍ବର 9ରେ କାର୍ଯ୍ୟରତ ଅଙ୍ଗନବାଡ଼ି କର୍ମୀ ନମିତା ଦଳେଇଙ୍କ ଘରେ ଚଢ଼ାଉ ହୋଇଛି। ଲକ୍ଷ୍ମୀ ନୃସିଂହ ସାହି ପ୍ରଥମ ଲେନ୍ରେ ଥିବା ନିଜ ଘର, ଗଣେଶନଗର ଘର, ଭୁବନେଶ୍ୱରରେ ଥିବା 2ଟି ଆପାର୍ଟମେଣ୍ଟ ସମେତ ଏକକାଳୀନ 6ଟି ସ୍ଥାନରେ ରେଡ୍ ଚାଲିଛି। ବ୍ରହ୍ମପୁର ଭିଜିଲାନ୍ସ ପକ୍ଷରୁ ଏହି ରେଡ୍ ଜାରି ରହିଥିବା ଜଣାପଡ଼ିଛି। ଆଉ ତାପରେ ଆଉ ଯେ ଆଉ ଯେ SHG ର ଖାତାପତ୍ର ଆମ ଘରେ ଅଛି, 5ଟା ଲେଖା SHG କରିବାକୁ ଆମ ଅଫିସ୍ ଆମ ଅର୍ଡ଼ର ଥିଲା, ସେ ଖାତାପତ୍ର ଯାହା ଆମର ଅଛି, ତା ଛଡ଼ା ଆଉ କିଛି ନାହିଁ। ନା ଚେକ୍ କଲେ ନା ଟଙ୍କାଟି ବାହାରିଲା, ବୁଝିଲେ ନା ଲକ୍ଷେ ଲକ୍ଷେ ବାହାରିଲା, ନା କ'ଣ ବାହାରିଲା, କିଛି ନାହିଁ। ଯାହା ଆମ ହଜବେଣ୍ଡ କିଣାବିକା କରି ଘରଦ୍ୱାର କରିଥିଲେ, ତା ସେଥିରୁ ଆମେ ଭଡ଼ା ଆସୁଛି 50,000 60,000 ଖଣ୍ଡେ, ସେଥିରୁ ଆମେ ଚଳୁଛୁ, ମୋ ପୁଅ ପାଠ ପଢ଼ୁଛି, ତା ଛଡ଼ା ଆଉ କିଛି ନାହିଁ। ଆପଣ ବି ଚେକ୍ କରୁଛନ୍ତି ହେଲା, ଆଉ କିଛି ବ୍ରହ୍ମପୁରରୁ ମୁନା ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଫର୍ ଓଡ଼ିଶା।